ଅବୈଧ ସମ୍ପର୍କ ସନ୍ଦେହ କରି ପତ୍ନୀକୁ ହାତୁଡ଼ିରେ ହତ୍ୟା କଲେ ସ୍ୱାମୀ। ନୋଏଡାର ଜଣେ 55 ବର୍ଷୀୟ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ବିବାହ ପୂର୍ବ ସମ୍ପର୍କ ସନ୍ଦେହ କରି ତାଙ୍କୁ ହତ୍ୟା କରିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଅନୁଯାୟୀ ଅଭିଯୁକ୍ତ ନୁରୁଲ ହାଇଦର ତାଙ୍କ ପତ୍ନୀ ଆସମ ଖାନଙ୍କ ମୁଣ୍ଡରେ ଝଗଡ଼ା ସମୟରେ ହାତୁଡ଼ିରେ ଆଘାତ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ନୋଏଡାର ସେକ୍ଟର 15 ଅଞ୍ଚଳରେ ଏହି ଘଟଣା ଘଟିଥିଲା। ପରବର୍ତ୍ତୀ ଖବର। ଏପ୍ରିଲ 11ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ପରିବାରର ସବୁ ସଦସ୍ୟଙ୍କୁ ମିଳିବ ହେଲ୍ଥ କାର୍ଡ। ଏପ୍ରିଲ 11ରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ କାର୍ଡ। 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ। ଏହି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏକାଥରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟବନ୍ଧନ ଯୋଜନା ଆରମ୍ଭ ହେବ। ପରବର୍ତ୍ତୀ ଖବର। ଥାନା କର୍ମଚାରୀଙ୍କୁ ମାଡ଼ ଅଭିଯୋଗରେ 5 ଗିରଫ। ଭବାନୀପାଟଣା। ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁକୁ କେନ୍ଦ୍ର କରି ଗତ କିଛି ଦିନ ଧରି କଳାହାଣ୍ଡି, ଥୁଆମୂଳ, ରାମପୁର ଅଞ୍ଚଳରେ ଅଶାନ୍ତ ହୋଇପଡ଼ିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୃତକଙ୍କ ବାଇକ୍ ଚାଳକ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପ୍ରତିବାଦରେ ଲୋକେ ଥାନା ଉପରେ ପଥର ମାଡ଼ କରିଥିବା, ଏପରିକି କିଛି ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାସ୍ତାରେ ଚାନ୍ଦା ଆଦାୟ ଓ ଆକ୍ରମଣ ପ୍ରତିବାଦରେ ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭଦ୍ରକ। ଚାନ୍ଦା ନଦେଲେ ମାଡ଼ ଖାଉଛୁ, ପ୍ରତିବାଦ କଲେ ମରଣାତ୍ମକ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ଥାନାକୁ ଗଲେ ପୁଲିସ ଏତଲା ଗ୍ରହଣ କରି ଚୁପ୍ ବସୁଛି। ନିଜ ଜୀବନ ପ୍ରତି ବିପଦ ରହୁଥିବାର ଅଭିଯୋଗ କରି ଆଜି ଭଦ୍ରକ ଡ୍ରାଇଭର ମହାସଂଘର ବହୁ କର୍ମକର୍ତ୍ତା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି।